ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର ପ୍ରସାର। ସବୁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଘରକୁ ଘର ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ସେହିପରି ତରଭା ବ୍ଲକ ବଡ଼ଭୈର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଚାଲିଛି ଜୋରଦାର ଲଢ଼େଇ। ଏହି ପଦବୀ ପାଇଁ ସତ୍ୟଭାମା ଦଳ ବେହେରା ଏବଂ ସଂଯୁକ୍ତ ପାଣିଗ୍ରାହୀଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ସଂଯୁକ୍ତ ପାଣିଗ୍ରାହୀଙ୍କ ଚିହ୍ନ ହେଉଛି ମାଛ ଚିହ୍ନ। ଆଜି ଶ୍ରୀମତୀ ପାଣିଗ୍ରାହୀ ନିଜ ସମର୍ଥକଙ୍କ ସହିତ ଏକ ର୍ୟାଲିରେ ବାହାରି ଗାଁକୁ ଗାଁ ଭୋଟ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ମା ମାଉସୀ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ମାଛ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଅଞ୍ଚଳର ଲୋକେ ତାଙ୍କୁ ସସମ୍ମାନେ ସ୍ୱାଗତ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଶ୍ରୀମତୀ ସଂଯୁକ୍ତ ପାଣିଗ୍ରାହୀ ବିଜୟୀ ହେଲେ ନିଜ ପଞ୍ଚାୟତର ଗରିବ ଖଟିକିଆ ଚାଷୀ ମୂଲିଆ ସମସ୍ତଙ୍କ ପାଇଁ ଦିନରାତି ସେବା କରିବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ ବିଟିଭି ଓଡ଼ିଆ। ମୁଁ ସଂଯୁକ୍ତା ପାଣିଗ୍ରାହୀ ପହିଲା କରି ବଡ଼ଭୟର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛେ। ଇ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ଚାଷୀଙ୍କୁ ଗରିବ ଲୋକମାନଙ୍କୁ ଠକି କରି ଶୋଷଣ କରି ମାଲାମାଲ ହେଉଛନ୍। ଯେନ୍ଥିର୍ ଲାଗି ପଞ୍ଚାୟତବାସୀଙ୍କର ଅନୁରୋଧ କ୍ରମେ ମୁଁ ସରପଞ୍ଚରେ ଠିଆ ହୋଇଛେ। ଆର୍ ମୁଇଁ ଜିତିଲେ ମୋର ପଞ୍ଚାୟତର ଗରିବ ଖଟିକିଆ ଚାଷୀ ମୂଲିଆ ମା ଭଉଣୀ ସମସ୍ତଙ୍କର ଲାଗି କାମ କରିମି। ପଞ୍ଚାୟତର ବିକାଶ ମୋର ମୂଳ ଲକ୍ଷ୍ୟ ହେବ।